ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ମନ ଭାରି ଖୁସି। ଗୁନୁ, ଆଜି ମନ କ'ଣ ପାଇଁ ଏତେ ଖୁସି? ଫୋନ୍ଟାକୁ ଦେଖିକିରି ପୁଣି ଏକ୍ସାଇଟେଡ଼ ଏତେ? ବେଟା, ମନ ମେ ଲଡୁ ଫୁଟା। କ'ଣ କ'ଣ ଆଜି ଏମିତି ସ୍ପେଶାଲ? ଲଡୁ ଖାଇଲା ଭଳିଆ ଲାଗୁଛି ତମକୁ। ଲେଖିଲୁ? ଆଉ ଦେଖନ୍ତୁ, ଏଇଟା ତିତଲି କ'ଣ କରୁଛି। କ'ଣ କରୁଛୁ ମାମା? କ'ଣ ଲେଖୁଛୁ? କ'ଣ ଗାଣ୍ଠିଆ ଖାଇବୁ ଦିଦି ସହିତ? ହଉ, ଦିଦି ଦେଲେ ନା ଗାଣ୍ଠିଆ? ଏବେ ଯାଅ, ଲେଖିଦିଅ। ସୁନା ଝିଅ ଭଳିଆ ସେ ସକାଳୁ ତାର ପାଠ କରିଦେଉଛି। କ'ଣ ପାଇଁ ନା ତା ଆଣ୍ଟି ଘରକୁ ଯିବ ବୋଲି। ପାଠ ଲେଖିଦେଲେ ଆଣ୍ଟି ଘରକୁ ଯିବ। ନାଇଁ ମାମା? ହଉ, ଆଉ ଆଣ୍ଟି କ'ଣ ପାଇଁ ରୋଷେଇ କରିବେ? ଆଣ୍ଟି ତ ଖାଲି ଗୋଡ଼ ଉପରେ ଗୋଡ଼ ପକେଇକି ଖାଇବେ। ଆଉ ହଉ, ଠିକ୍ ଅଛି, ମୁଁ ଆଣ୍ଟିକୁ ଆଜି କହିଦେବି। ହଉ, ତମେ ଲେଖିଦିଅ, ଜଲ୍ଦି ସାରିଦିଅ, ଜଲ୍ଦି ଜଲ୍ଦି। ହଁ, ପ୍ରେସର ସିଟି ଦେଲେ ମୁଁ ଏ କଥା ବୁଝିବିନି? ତୋତେ ତ ଡର ଲାଗୁଛି ପ୍ରେସରକୁ। ହଁ, ଜଲ୍ଦି ଜଲ୍ଦି। ଆଜି ଗୁନୁର ସ୍ପେଶାଲ ଡେ ଏଇଟା କି ଆଜି ଗୁନୁର ଆଡ଼ମିସନ୍ ଅଛି। ସେଇଥିପାଇଁ ସେ ବହୁତ ଏକ୍ସାଇଟେଡ଼। ସକାଳୁ ମୋବାଇଲରେ ସାଙ୍ଗମାନଙ୍କୁ ଜଣାଉଛନ୍ତି, ମୋର ଆଡ଼ମିସନ୍ ଅଛି। ନାଇଁ କି? ହଁ, ଆଜି ସାଇଲେଣ୍ଟ ମୋଡ଼। ହଉ, ଦେଖିବା ସେ କେତେବେଳେ ଯାଉଛନ୍ତି। ଗୁନୁ ଚାଲିଲେ ଆଡ଼ମିସନ୍ କରି। ରୁହ ଠିକ, 4ଟା ବାଜିବ, ବର୍ଷା ଉଠେଇବ। କିଲୋ, ଏଇଠା ପକେଇଦେ। ତମେ କହିଲ ମୁଁ ଉପରେ ପକେଇ ଦେଇଛି। ହଁ, ମତେ କହିଲେ ମୁଁ ଉପରେ ପକେଇ ଦେଇଛି। କେନେ ମିଛେ। ବାଇ କରିଦେ, ବେଷ୍ଟ ଅଫ୍ ଲକ୍ କହିଦେ। Best of luck. ଗଲେ ଭାରି। ଆଡ଼ମିସନ୍ ହେଇଗଲା। ଆଉ କ'ଣ କ'ଣ ବୁଝିକିନା ଆସିଲ? ହଷ୍ଟେଲ। ହଁ। ହଷ୍ଟେଲ। ହଷ୍ଟେଲ, ହଷ୍ଟେଲ କାଳେ ଆଡ଼ମିସନ୍ ହେଇଗଲା। ଷ୍ଟାଇପେଣ୍ଡ। ଷ୍ଟାଇପେଣ୍ଡ ବି ସତରେ ଷ୍ଟାଇପେଣ୍ଡ ମିଳିବ ନା କ'ଣ? ଆପ୍ଲାଏ କରିବ, ଆଉ ମାସେ ଗଲେ ବାହାରିବ। ଓହୋ, ଆଉ ଯେଉଁ ମନ୍ଥଲି ଫିଜ୍ ନା ନାଇଁ ଗଭର୍ଣ୍ଣମେଣ୍ଟଟା ଯେ? ଓନ୍ଲି 600 ଟଙ୍କା ହଷ୍ଟେଲ ଫିସ୍। ଓ, ହଷ୍ଟେଲ ଫିଜ୍ 600। ଆଉ ଆଡ଼ମିସନ୍ଟା ଦେଇନ? ଆଡ଼ମିସନ୍ ନା। ନା, ଯିବ କେବେ? ଆର ମାସ ଆଡ଼କୁ ଯିବୁ। ଆଉ କ୍ଲାସ୍ ଷ୍ଟାର୍ଟ ହେଲେ ଫୋନ୍ କରିବେ, କହିବୁ, କହିବେ କେବେ ଯିବୁ। ତା ପୂର୍ବରୁ ତୁମେ ପୁଣି ଜିନିଷ ପତ୍ର କିଣାକିଣି କରିବ ହଷ୍ଟେଲ ଯିବାକୁ। ସବୁର ଜିନିଷ ପତ୍ର ପୁରା ପୁରି ପ୍ୟାକିଂ, ବହୁତ ସାରା। କେତେ ଏକ୍ସାଇଟେଡ୍ ଅଛ ଘରକୁ ଯିବାର? କେତେ ଏକ୍ସାଇଟେଡ୍ ଅଛ? ଏକ୍ସାଇଟେଡ୍ 50%, ଟିକେ ଦୁଃଖ ବି ଲାଗୁଛି 50%। କ'ଣ ମାନେ, ତମେ ତମ ମମିକୁ ଛାଡ଼ିକିନା ଯିବ? ଏଇଠି ରହିବ ମମ। ତମେ ଗଲା ପରେ ତିତଲିର ରାଜ। ମତେ ଟିକେ ଦୁଃଖ ଲାଗୁଛି, କୁଆଡ଼େ ଯାଇ ଆସିପାରିବିନି, କିଛି ଗୋଟେ ମଜା ମସ୍ତି କରିପାରିବିନି। ତୋର କ'ଣ ଚାଲିଛି ମୁହଁରେ? ଏଇଟା ନୂଆ ଫେସ୍ ୱାଶ୍, ଏଇ ଯୋଉ, ସରି ସରି, ନୂଆ ମେକଅପ୍। କେତେ ସୁନ୍ଦର ତିତଲିର ମସ୍ତି ଦେଖୁଛନ୍ତି ତ? ଆଉ ଏମିତି ତାର ମସ୍ତି ଦିନ ରାତି ଚଲେଇଛି। ଆଉ କ'ଣ ତ ଫ୍ରେଣ୍ଡସ୍, ତିତଲି ଏବେ ଶୋଇପଡ଼ିଲାଣି। କ'ଣ ପାଇଁ ନା ଦିନ ସାରା ସେ ଶୋଇନଥିଲା ଆଜି। ଆଉ ତ ସେ ଆଜି ବହୁତ ଜଲ୍ଦି ଶୋଇପଡ଼ିଛି। 9ଟା ବେଳୁ ଆଜି ସେ ଶୋଇପଡ଼ିଲାଣି। ତ ସେ ତାର ତ ସ୍କୁଲ ଏବେ ଖୋଲିଛି, କିନ୍ତୁ ତା ଦେହ ଭଲ ନାହିଁ ବୋଲି ସେ ସ୍କୁଲ ବି ଯାଉନି। ତ ଲେଟ୍ ଯାଏଁ ଶୋଇପଡ଼ୁଛି, ସେଇଥିପାଇଁ ବୋଲି ଆଉ ଦିନ ବେଳା ଶୋଉନି। ଆଉ ଆଜି ସେ ଜଲ୍ଦି ତ ଶୋଇପଡ଼ିଲାଣି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଅଧିକ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ଭିଡ଼ିଓ ବନେଇବାରେ ସପୋର୍ଟ କରନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।